ତୋର ମନ ନୂଆ ଜାଗା ଯାଇ ବୁଲି ଆସିଲେ ଲୋ ଖୁସି ହେବ ତୋର ମନ ଆଲୋ ନାତୁଣୀ ଖାଲି କଣ ପାଠ ପଢୁଛୁ ଚାଲେ ଟିକେ ବୁଲିବା ପାଇଁ ଆସିଲେ ମନ ଫ୍ରି ହେଇଯିବ ଚାଲେ ଚାଲ ମାମା ଛାଡ଼ିଲେ ତ ଜୟ ମହାପ୍ରଭୁ ଜୟ ଜଗନ୍ନାଥ ତୁମକୁ କୋଟି ଜୁହାର ମହାପ୍ରଭୁ କରୁଛୁ ନମସ୍କାର ଓଡ଼ିଶା କାକରା ବୁଲି ବାହାରୁଛୁ ଭରସା ତୁମେ ଆମର ଦର୍ଶନୀୟ ସ୍ଥାନ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେ ଶ୍ରୀକ୍ଷେତ୍ର ପୁରୀ ଆମ ମଧ୍ୟରେ ଶ୍ରେଷ୍ଠ